ଜାଭିୟର ବିଶ୍ୱବିଦ୍ୟାଳୟରେ ସୁରକ୍ଷା ଗାର୍ଡଙ୍କ ସ୍ଥାୟୀ ନିଯୁକ୍ତି ନେଇ ଚାଲିଥିବା ଆନ୍ଦୋଳନରେ ସାମିଲ ହୋଇଛନ୍ତି ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ସହ ନିରୁପମା ପାତ୍ର ଓ ବିଜେପି ନେତା ଆଶୁତୋଷ ପଟ୍ଟନାୟକ। ତେବେ ସୂଚନା ମୁତାବକ ଭୁବନେଶ୍ୱର ସାଇକି ସିକ୍ୟୁରିଟି ସଂସ୍ଥାର 40 ଜଣ ସୁରକ୍ଷା କର୍ମୀ ଗାର୍ଡ ହିସାବରେ 3 ବର୍ଷ କାର୍ଯ୍ୟ କରିଆସୁଥିଲେ। ତେବେ ସେମାନଙ୍କୁ କାର୍ଯ୍ୟରୁ ଛଟେଇ ଦେବା ପ୍ରତିବାଦରେ ଆଜି ସେମାନେ ଜଟଣୀ ସୁନ୍ଦରପଦ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ। ତେବେ ପିପିଲି ଆଇଏସି ସରସାଉ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଆଗାମୀ ଦିନରେ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜାଭିୟର୍ସରେ 40 ପିଲା କଲେଜ ଯେତେବେଳେ ନିଆଁ ଖୋଳା ହେଲା ସେହି ଦିନଠୁ ଆଜି ପର୍ଯ୍ୟନ୍ତ ରହିଛନ୍ତି। ତାଙ୍କୁ ନାନାଦି ପ୍ରକାର ଏଜେନ୍ସି ଜରିଆ ରଖାଯାଉଛି। ସେ ବାରଦୁଆର ହେଉଛନ୍ତି, ବାର ଜାଗା ହେଉଛନ୍ତି। ଆମର ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ତାଙ୍କୁ ସାହାଯ୍ୟ କରୁ। ସ୍ଥାୟୀ ନିଯୁକ୍ତି ଦାବିରେ ଏଠି ଯେଉଁ ଆନ୍ଦୋଳନ କରାହେଉଥିଲା ଆଇଆଇସିଙ୍କ ହସ୍ତକ୍ଷେପ ଫଳରେ ଏବଂ ବହୁ ଜଲ୍ଦି ଗୋଟେ ସପ୍ତାହ ଭିତରେ ଜିଲ୍ଲାପାଳଙ୍କ ପାଖରେ ଆଲୋଚନା ହେଇ ସମାଧାନ ହେବ ବୋଲି ଆଜି ସେହି ସକାଶେ ସ୍ଥଗିତ କରାଗଲା। ଆମର ଜାଭିୟର କର୍ତ୍ତୃପକ୍ଷ ଡିମାଣ୍ଡ ରହିଛି ଯେ ଯେଉଁ 40 ଜଣ ପିଲା ନିଆଁ ଖୋଳାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅଛନ୍ତି, ତୁରନ୍ତ ତାଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଦେଖନ୍ତୁ, ଏ ଯେଉଁ ଦୀର୍ଘ ଦିନ ହେଲା, 1 ବର୍ଷ ହେଲା ପ୍ରାୟ, ଆମର 40 ଜଣ ପିଲାଙ୍କୁ ଜାଭିୟର ୟୁନିଭର୍ସିଟି ମାନେ ଯେଉଁଭଳିଆ ହଇରାଣ କରୁଛି ସ୍ଥାୟୀ ନିଯୁକ୍ତି ନାଁରେ, ତାଙ୍କୁ ବିଭିନ୍ନ କମ୍ପାନୀ ଅଣ୍ଡରରେ ରହିବା ପାଇଁ ବାଧ୍ୟ କରୁଛି। ଏବଂ ଆମେ ଜଙ୍ଗଲ ଦେଇଛୁ, ଜମି ଦେଇଛୁ, ଆଉ ଆମ ପିଲା ନିଯୁକ୍ତି ପାଇବେନି, ଏଠି ବାହାର ପିଲା ନିଯୁକ୍ତି ପାଇବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ଜାଭିୟରର, ସେମାନଙ୍କର ସୁରକ୍ଷା ନେଇ ଏବେ ପ୍ରଶ୍ନବାଚୀ ଉଠିଛି। ଯଦି ସ୍ଥାନୀୟ ପିଲା ନ ରହିବେ, ଆଗାମୀ ଦିନରେ ତାଙ୍କ ସ୍ଥାୟୀ ଭବିଷ୍ୟତ ମାନେ କ'ଣ ହେବ? ତେଣୁ ଆମର ଦାବି ରହିଲା, ଆଜି ଆମେ ଆଇଆଇସିଙ୍କର ହସ୍ତକ୍ଷେପ ପରେ ଏ ଆନ୍ଦୋଳନକୁ ସ୍ଥଗିତ ରଖିଲୁ, କିନ୍ତୁ ଯଦି ଆମ ପିଲା ପୁନର୍ବାର ନିଯୁକ୍ତି ନ ପାଇବେ ଏଠି, ଆମେ ଏ ଆନ୍ଦୋଳନ ଆଗକୁ ଜୋରଦାର କରିବୁ। ହେଲା ପରେ ସେ ବର୍ତ୍ତମାନ ଚାହୁଁଛନ୍ତି ତାଙ୍କର ସ୍ଥାୟୀ ନିଯୁକ୍ତି। ଏ ସଂକ୍ରାନ୍ତରେ ଆମେ ଜାଭିୟର ସ୍କୁଲ ସହିତ, ତାଙ୍କର ଆଡମିନିଷ୍ଟ୍ରେସନ ସହିତ ଆମେ ଯୋଗାଯୋଗ କରିଛୁ। ଆଉ ତାଙ୍କୁ କୁହାହେଲା ଯେ ତାଙ୍କର ଯେଉଁ ଯାହା ବି ଗ୍ରିଭେନ୍ସ ଅଛି ସେ ଲିଖିତ ଆକାରରେ ଦିଅନ୍ତୁ, ଆମେ ଏସ୍ପିଙ୍କ ସହିତ ଡିସ୍କସନ୍ କରିବୁ ଏବଂ ତାଙ୍କର ଆଡମିନିଷ୍ଟ୍ରେସନ ସହିତ କଥା ହେବୁ। ଯାହା ତାଙ୍କର ଡିସ୍କସନ୍ ହେଲା ପରେ, ଯାହା ତାଙ୍କର ଭିସି କି ଆଡମିନିଷ୍ଟ୍ରେଟର ଯାହା ଡିସିସନ୍ ନେବେ, ଆମେ ସେଇଟା ଜଣାଇବୁ। ଏସ୍ପିଙ୍କ ଅବଗତ ଆଣିଲା ପରେ ଯାହା ବି ଡିସିସନ୍ ନିଆହେବ।